ମୁଁ ସବୁବେଳେ ଭାଇଙ୍କୁ ଫଲୋ କରେ, ଭାଇଙ୍କର ନୀତି ଆଦର୍ଶ ମୁଁ ସବୁବେଳେ ମାନେ ତାଙ୍କ ଯେତେବେଳେ ଯାହା ଯେଉଁ ଟାଇମ୍ରେ ମୁଁ ତାଙ୍କ ପରାମର୍ଶ ମଧ୍ୟ ନିଏ। କଥା ରାଜନୀତି କଥା ନେଇକି ଆମର ପାରିବାରିକ ସମ୍ପର୍କ ମଧ୍ୟ ଅଛି, ଆଉ ବାକି ରହିଲା ଏଠି ମହାପ୍ରଭୁଙ୍କର ଯେଉଁ ଆଗମନ ବଡ଼ଦାଣ୍ଡକୁ, ଏଠି ସମସ୍ତେ ତ ସମାନ, କି ଧନୀ କି ଗରିବ କିଏ ବଡ଼ କିଏ ଛୋଟ ଏଠି କିଛି ନାହିଁ, ସମସ୍ତେ ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ତେଣୁ ଆଜି ସବୁ ଏ ମହାପ୍ରଭୁଙ୍କ ପାଖକୁ ମହାପ୍ରଭୁଙ୍କ ଦର୍ଶନ କରି ଏ ତୁଳସୀ କ୍ଷେତ୍ର ସାରା ଧନ୍ୟ ହେଇଯାଇଛି, ଆମେ ବି ମଧ୍ୟ ଆସି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛୁ, ଆମେ ବି ବହୁତ ନିଜକୁ ଧନ୍ୟ ମନେ କରୁଛୁ। ଏ ରଥଯାତ୍ରାର ସବୁଠୁ ବଡ଼ ସନ୍ଦେଶଟା କ'ଣ? ବଡ଼ ସନ୍ଦେଶ ହେଲା ଯେ ସମସ୍ତେ ହେଉଛନ୍ତି ଏକ, ସମସ୍ତେ ହେଉଛନ୍ତି ଏକ ଈଶ୍ୱରଙ୍କ ସନ୍ତାନ, ସମସ୍ତେ ହେଉଛନ୍ତି ଈଶ୍ୱରଙ୍କର ଭକ୍ତ। ତେଣୁ ସମସ୍ତଙ୍କ ପାଖରେ ଭକ୍ତି, ସମସ୍ତେ ହେଲେ ଭକ୍ତ, ଭକ୍ତ ଭିତରେ ସାନ ବଡ଼ କିଛି ନଥାଏ। ଏବଂ ଦ୍ୱିତୀୟ କଥାଟା ହେଲା ଯେ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ମଧ୍ୟ ସଦ୍ଭାବ ଏବଂ ଶ୍ରଦ୍ଧା ଆଜି ମଧ୍ୟ ଆପଣ ଦେଖୁଛନ୍ତି, ସମସ୍ତେ ଏକାକାର ହେଇଛନ୍ତି। ଭକ୍ତମ ହେଇଛି ଇଚ୍ଛାପୁର ରଥଦାଣ୍ଡ, ଆଉ ଏଠି ଆମ ଜଣେ ଯୁବ ପ୍ରତିନିଧି ଦେଖୁଛନ୍ତି ପ୍ରଥମ ଉଦ୍ୟମରେ ସଫଳ ହେଇଛନ୍ତି, ତାଙ୍କର ଦୀର୍ଘ ରାଜନୈତିକ ଯାତ୍ରା ମୁଁ କାମନା କରୁଛି। ମୁଁ ଆଶା କରିବି ସେ ନିଷ୍ଠାର ସହ ଲୋକଙ୍କ ସେବାରେ ସମର୍ପିତ କରିବେ ଏବଂ ତା ସହ ନିୟମିତ ଭାବରେ ଏ ଜନ ସମସ୍ୟା ପ୍ରତି ସଚେତନ ରହିବେ। ଆଜି ଦିନରେ ଆଜିର ପବିତ୍ର ରଥଯାତ୍ରା ଉପଲକ୍ଷେ ଆମର ସମସ୍ତ କେନ୍ଦ୍ରାପଡ଼ାବାସୀ ରାଜ୍ୟବାସୀଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ପ୍ରାର୍ଥନା। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀବ ଆଶୀର୍ବାଦ କରନ୍ତୁ, ସମସ୍ତେ ସୁଖୀ ରୁହନ୍ତୁ, ସମସ୍ତେ ସମୃଦ୍ଧ। ଭାଇ।